हाय एवरीवन, वेलकम टू इजी कॉम्पिटेटिव क्लासेस। तो ऑलरेडी हमर तुमर हिस्ट्री रो प्राय ओवरऑल कौन लेक्चर नंबर 11 प्राय कवर करूँ, तो आज हूँ तुम 12। ओके, तो सेठी मुझे कहि तुम कांग्रेस जो मिनिस्ट्री कथा केमती कौन होता, तो से सब डिस्कशन टी आम ब्रीफली करवा। ओके, तो विदाउट वेस्टिंग टाइम लेट्स स्टार्ट इट। तो कौन जमीका मुझे आपली गवर्नमेंट ऑफ इंडिया एक्ट, तुम जो कही गवर्नमेंट ऑफ इंडिया एक्ट 1935, क्लियर? तो जो भी तुम इलेक्शन रो प्रावधान थिला, ठीक ना? नहीं तो जो मैंने भी देखिथ्व जाथ, तो से एक्ट अनुसार इलेक्शन होता, तो जो कारण तुम कौन होता ना प्रोविंशियल गवर्नमेंट हो फॉर्म होता है। तो ये जिनसटा अभी कहुच। अच्छा, जो मैंने भी फर्स्ट टाइम ये लेक्चर देखुचो, तो प्लीज ये लेक्चर नंबर शायद 1 2 थी, तो से सब जा देखनी, कारण मुझे बहुत लुसेड मैनर वर्णना कर सब। ओके, तो ये से सब रिपीट करके किसी लाभ नहीं, आई होप आपने बुझीपे। तो जहाँ भी हो, ये जो तुम इलेक्शन होता कौन ये जो 1937 रे। ओके, तो ये इलेक्शन रे तो देखो जी कांग्रेस रो 5-6 प्रोविंस रे बहुत मेजोरीटी हासिल करता, ठीक ना? नहीं तो मेजोरीटी हासिल करते 5-6 प्रोविंस रे। तो से जो प्रोविंस गुड़ा तुम्हें देखो, तो ये कहूँ देखो से प्रोविंस गुड़ा भी केते एग्जाम पचारि दिए एम भितर किए ना कौन नहीं है। तो देखो जी तुम थी बॉम्बे है, तुमर हूँ बॉम्बे थी, आउ किए किए थी ना हूँ बिहार, क्लियर? बिहार मध्य प्रांत जेटा तुम मध्य सेंट्रल प्रोविंस जो कहो मध्यप्रदेश से मध्य प्रांत कहला, क्लियर? तो सी थी आउ बरार, तो बरार थी आज तुम यूपी, यूपी कहले से कौन कहला यूनाइटेड प्रोविंस कहला, ओडिशा थी आड़सा थी। तो ये सब माइंड रे टे हाल्का क्लीयर रेट रही है, सेमती किसी नहीं एलिमिनेसन करें। तो देख यही सब जितेबले भी जहाँ तुम रही कौन होता कौन मत तुम जो देखी थो। नेक्स्ट हूँ, नेक्स्ट देखा मुझसे कहे हूँ सब पचारे देख कांग्रेस पोअर मेजोरीटी कौ कौ पोजिशन मान एरिया गुडा, तो सब मन रखी था पंजाब आज तुम कौन सिंध। ओके, तो यही एरिया मान मेजोरीटी कम थी। तो जहाँ भी हो कांग्रेस जिते जीती है तुम आउट अफ से 11 प्रोविन्स तुम 8 प्रोविन्स से गवर्नमेंट फर्म करा, तो से सब अच्छे। तो एक्सेप्ट हो मन रखी थोड़ा से बेंगल पंजाब आउ सिंध में जहाँ गवर्नमेंट फर्म कर ना, कारण से क्वेश्चन से बारंबार पचारूँ तो अजीब भी लगुव यह सब जिनस। ओके, तो जदि भी सेमती किसी ना आहरी भितर को जाकि भी क्वेश्चन करहब, तो सीठी भी जमी तुम्हें देख बेंगल रही कृषक पार्टी, बस कृषक पार्टी जो कौच है सी थी पंजाब में, तुम्हें जी देख तुम यूनिस्ट पार्टी बस यूनिस्ट पार्टी है, आहरी सेमती सिंध रही सिंध यूनाइटेड पार्टी, यही सबू थी है। तो से सब दरकार नहीं एत किसी तथापि जाणी थाउ टे जदि भी बैचानस एग्जाम जमी क्वेश्चन न बाहर है लेक्चर जब देखु। तो तापरे जहाँ भी हो तुम राजेंद्र प्रसाद को किए कौटी थे भी से वल्लभ भाई पटेल मौलाना अब्दुल कलाम आजाद, तो सब थे है। तो से सब आम आज जीवानी से रूट रे। तो एबे देखो आ गोटे कथ कहे मुझे जितेबाला तो कांग्रेस सेसन में लिंकेज करा कांग्रेस सेसन में जितेबाला हरिपुरा कथा हरिपुरा सेसन आ गोटे तुम कौन कही त्रिपुरा जो त्रिपुरी सेसन, सॉरी त्रिपुरी सेसन कथा। तो यही समय ये सब जिन रही है। तो जहाँ भी हो तुम 1900 ये देख हरिपुरा सेसन कथा है, तो जो हरिपुरा सेसन कथा कही थी त्रिपुरी कथा कही थी, तो से पूर्व शुण 22 डिसेम्बर 1900 तुम ये लिखुचे देख 22 डिसेम्बर है 22 डिसेम्बर केते 1939 रे, तो रिजाइन को देते हूँ मिनिस्ट्री गुड़ा है। तो किसी हूँ आम कांग्रेस मिनिस्टर हूँ सो 22 डिसेम्बर यार डेटा था, तो डेट पर तुम टे देख है जब भी 28 मंथ पर यही मन रख, कारण एग्जाम बारंबार पचारे जे केते मंथ पर से रिजाइन कर देते, क्लियर? तो सेटा हूँ कौन पर रिजाइन करते शुणा कारण भी कहीदे, तो नवेम्बर शायद आई होप नवेम्बर में थी, हाँ सॉरी डिसेम्बर हो ये हूँ नवेम्बर में प्राय थी है ना, अक्टोबर जो नवेम्बर अक्टोबर धर ये अक्टोबर में थी, तो डेट गोटे देख तुम्हें है। तो देख सी कारणटे कौन थी मुझे कहूँ, तो ब्रिटिश गवर्नमेंट से कौन कहला वार वर्ल्ड टाइम थी, ठीक ना? नहीं वार वर्ल्ड टूर समय आरंभ समय थी, तो से समय कौन होता ना हूँ ब्रिटिश गवर्नमेंट इंडिया को इनवल्व कर देता वार वर्ल्ड टूर इंडिया विदाउट कनसेंट रे, बुझे हो मतामत न लेकिन पचारि देता। तो जहाँफल तुम 28 मस पर जो कांग्रेस फोरम 28 मंथ पर, तो 22 डिसेम्बर ये जो डेटा कहले ये जो 22 डिसेम्बर में तुम हो कौन होता ना
ଜିହ୍ନା ଆମ୍ବେଦକର ଏଇସବୁ ଯେତେବେଳେ ତୁମର କଂଗ୍ରେସ ମିନିଷ୍ଟ୍ରି ଯେତେବେଳେ ତୁମର ରିଜାଇନ୍ କରିଦେଲା ପରେ ଏଇ 22 ଡିସେମ୍ବର ଡେଟ୍ଟାକୁ ତୁମର ଜିହ୍ନା ଆଉ ହେଉଛି କିଏ ଆମ୍ବେଦକର ମାନେ ପାଳନ କରିଥିଲେ କ'ଣ ଭାବରେ ନା ଡେ ଅଫ୍ ଡେଲିଭରେନ୍ସ। ବାରମ୍ବାର କୋଶ୍ଚିନ୍ ଶୁଣୁଥିବ ଦେଖୁଥିବ କିନ୍ତୁ ଜିସ୍ ବୁଝିବା ଦରକାର କ'ଣ ପାଇଁ ଡେ ଅଫ୍ ଡେଲିଭରେନ୍ସ ପାଳନ କରାହୋଇଥିଲା। କ୍ଲିଅର? ଯେଉଁଟା ତୁମେ କ'ଣ କହୁଛ ମୁକ୍ତି ଦିବସ ବା ଧନ୍ୟବାଦ ଦିବସ ଏଇଭଳିଆ ଜିନିଷଟା ଥିଲା ହେଲା ତ ମାଇଣ୍ଡରେ ଆଇ ହୋପ୍ ବୁଝିପାରୁଥିବ। ଆଉ ଗୋଟେ ବି କଥା କହିଦେଉଛି ଏଇଠି ଦେଖ ସେଇ ସମୟରେ ୱାର ରୟାଲ ଟୁ ସମସ୍ତେ ପ୍ରାୟ ଜାଣିଥିବ ୱାରଲ ହିଷ୍ଟ୍ରି ଯଦି ବି ଯିଏ ପଢ଼ିଥିବ ତୁମର ୱାର ରୟାଲ ଟୁ କଥା 1939-45 ହେଲା ତ ସମସ୍ତେ ଆଇ ହୋପ୍ ଜାଣିଥିବେ। ତ ଦେଖ ସେଇ ସମୟରେ କ'ଣ ହେଇଥିଲା ନା ବ୍ରିଟେନ ହେଲା ବ୍ରିଟେନ ତୁମର ଜର୍ମାନୀ ଯେଉଁ ଆଚ୍ଛା ଜର୍ମାନୀ ହେଉଥିଲା ଜର୍ମାନୀ ଆଟାକ୍ କରିଦେଇଥିଲା କାହାକୁ ପୋଲାଣ୍ଡକୁ ଠିକ୍ ନା ନାହିଁ। ତାପରେ ସେଇଠୁ ତୁମର ହେଉଛି ଇଣ୍ଡିପେଣ୍ଡେନ୍ସ ଅଫ୍ ପୋଲାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଠିକ୍ ନା ନାହିଁ। ତାପରେ ଆଉ ଯଦି ଦେଖିବ ଆମର ଏପଟେ ହେଉଛି ଫ୍ରାନ୍ସ କଥା ତ ଇଟାଲୀ ହଁ ଇଟାଲୀ ଥିଲା ଇଟାଲୀ ହେଉଛି କ'ଣ ଫାସିଜିମ୍ ତ ଚେକୋସ୍ଲୋଭାକିଆ ଏସବୁ ପ୍ରାୟ ଆଇ ହୋପ୍ ଜାଣିଥିବ ଖାଲି ମୁଁ କହୁଛି ତ ତଥାପି ଶୁଣିଥାଉ ଟିକେ ରାଷିଆ ଯେମିତିକା ତୁମ ଥିଲା କ'ଣ ତ ସିଏ ବି ସେମିତି ମିଲିଟାରୀ ଡିକ୍ଟୋରିଜିମ୍ ଥିଲା ଏଇଭଳିଆ ଥିଲା ହେଲା। ଯାହା ବି ହେଉ ଇଣ୍ଡିଆର ୱାର ରୟାଲ ଟୁଟା ହେଉଛି ଜାଣିଥାଉ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପାଇଁ କ୍ଲିଅର ବହୁତ ଇମ୍ପୋର୍ଟାଣ୍ଟ ତାର କ'ଣ ପାଇଁ ହେଉଛି ସେସବୁ ଯେଉଁମାନେ ରିଟିନ୍ ଦେଉଥିବେ ତ ତାଙ୍କର ପାଇଁ ଇମ୍ପୋର୍ଟାଣ୍ଟ ରହିବ ତ ଏଠି କିଛି ଆବଶ୍ୟକତା ନାହିଁ ଓକେ। ତ ସେଇଥିପାଇଁ ସେସବୁ ଡେସ୍କ୍ରାଇବ୍ କରୁନି ନହେଲେ ଲେନ୍ଦି ହେଇଯିବ ଲେକ୍ଚର ଓକେ। ତ ଇଣ୍ଡିଆ ସେତେବେଳେ ପଚାରିଥିଲା ଯେ ୱାର ଏମ୍ କ'ଣ ତୁମର ଆକ୍ଚୁଆଲି ଆକ୍ଚୁଆଲି ଏଇ ଯେଉଁ ୱାର ଏମ୍ଟା ତୁମର କ'ଣ ଥିଲା ବୋଲି ପଚାରିଥିଲା ଏସବୁ ଜିନିଷ ରହିଛି ହେଲା। ନେକ୍ସଟ ଦେଖ ଆଚ୍ଛା ସେଇ ଯେଉଁ କହିଲେ ହରିପୁରା ସେସନ ଆଉ ତ୍ରିପୁରୀ ସେସନ ତ୍ରିପୁରୀ ଯେଉଁ ସେସନଟା କଥା କହିଥିଲି ହେଲା ତ୍ରିପୁରୀ ଯେଉଁ ସେସନ ତୁମର ରହିଥିଲା କେବେ 1939 ଯେଉଁମାନେ ବି ଦେଖିଥିବ ଜାଣିଥିବ ତଥାପି କହିଦେଉଛି ଟିକେ ଶୁଣ ସେଠି କ'ଣ ହେଇଥିଲା କୋଶ୍ଚିନ୍ ଭିତରେ ଫାର୍ଷ୍ଟ ହେଉଛି ଆସେ କ'ଣ ସେଇ ଯେ ପୃଥିବୀ ତୁମର କ'ଣ ପାଥବୀ ସୀତାରମେୟା ଯେଉଁ ଥିଲେ ମହାତ୍ମା ଗାନ୍ଧୀଙ୍କର ପର୍ସନାଲ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ଠିକ୍ ନା ନାହିଁ। ତ ସିଏ ହେଉଛି କ'ଣ ହାରିଯାଇଥିଲେ କାହା ଜିତିଥିଲେ କିଏ ସୁଭାଷ ଚନ୍ଦ୍ର ବୋଷ। ତ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ତୁମର ଜିତିଥିଲେ ତ ମହାତ୍ମା ଗାନ୍ଧୀ ବି ଏକ୍ସେପ୍ଟ କରିଥିଲେ ଯେ ପର୍ସନାଲ ହାର ଭାବରେ ଏଇଟା ଠିକ୍ ନା ନାହିଁ ବ୍ୟକ୍ତିଗତ ଭାବରେ ସେ ହେଉଛି ଏକ୍ସେପ୍ଟ କରିଥିଲେ ତୁମର ହେଉଛି ଯେ ୱାନ୍ ଟେବୁ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ପପୁଲାରିଟି ବହୁତ ଥିଲା ଠିକ୍ ନା ନାହିଁ। ତ ଯଦି ସେ ଯେ କ୍ୟାଣ୍ଡିଡେଟ୍କୁ ବାଛିକିନା ଯଦି ଇଲେକ୍ସନ୍ ପାଇଁ ଷ୍ଟାଣ୍ଡ କରିଥିବେ ଠିଆ କରିଥିବେ ତ ଓଭିଅସ୍ଲି ଯଦି ହାରିଯିବେ ସେମାନେ ତ ତାଙ୍କର ପାଇଁ ଗୋଟେ କ'ଣ ସେ ହାରିଲେ ଭଳିଆ କଥାଟା ସେଇଭଳିଆ ବୁଝିଲା ବୁଝାଯିବନି ଠିକ୍ ନା ନାହିଁ। ତ ଯାହା ବି ହେଉ ସେ ସୁଭାଷ ଚନ୍ଦ୍ର ବୋଷ ଏଇ ତାପରେ ପରେ ମଧ୍ୟ କଣ୍ଟ୍ରୋଭର୍ସିରେ ସେ ମାନେ ରିଜାଇନ୍ କରିଦେଇଥିଲେ କ୍ଲିଅର। ତ ରିଜାଇନ୍ ଯେତେବେଳେ କରିଥିଲେ ତୁମ ସେତେବେଳେ ତୁମେ ଜାଣିଥିବ ପର୍ସନ ତୁମର ହେଉଛି କିଏ ହେଉଛି ପ୍ରେସିଡେଣ୍ଟ ହେଇଥିଲେ ସେଇଟା ବାରମ୍ବାର କୋଶ୍ଚିନ୍ ପଡ଼େ ତୁମେ ଓଭିଅସ୍ଲି ଆଖି ବୁଝିକରି ସେ ରାଜେନ୍ଦ୍ର ପ୍ରସାଦ ଲେଖିଦେବ ସେ ଦରକାର ନାହିଁ ଆଉ କିଛି ହେଲା। ତ ସିଏ ହେଉଛି ଆସିଯିବ ତୁମର ଏନ୍ସାର ତ ଆଚ୍ଛା ସେଇ ଯେଉଁ ସୁଭାଷ ଚନ୍ଦ୍ର ବୋଷ କଥା କହୁଛି ସୁଭାଷ ଚନ୍ଦ୍ର ବୋଷ ଟିକେ କହିଦେଉଛି ମୁଁ ଏଇଟା ଏଗୁଡ଼ା କୋଶ୍ଚିନ୍ ଆସେ ସବୁ ଏ ଫାଲତୁ କହୁନି ସବୁ ନହେଲେ ଭାବୁଥିବ ଏଇଠି ଇଏ କରୁ ସେମିତି ନାହିଁ କୋଶ୍ଚିନ୍ ସବୁ ଆସେ କୋଶ୍ଚିନ୍ ଯେତେବେଳେ କରେଇବି ଦେଖିବ କେମିତି ଏକ କୋଶ୍ଚିନ୍ ଅଛି ଲିଙ୍କେଜ୍ କରିପାରିବ ତେବେ ହେଲା। ଏ ସୁଭାଷ ଚନ୍ଦ୍ର ବୋଷ ତୁମର ଇଏ କ'ଣ ଥିଲେ ଇଏ ଗୋଟେ ତୁମର ଇଏ ଫରୱାର୍ଡ ବ୍ଲକ୍ ତ ଗୋଟେ ପାର୍ଟି କରିଥିଲେ ତାପରେ ପରେ ବି ହେଲା ତୁମେ ଜାଣିଥିବ ଯେ ଇଏ ଏଇ ଯେ ସୁଭାଷ ଚନ୍ଦ୍ର ବୋଷ ଏ ଗୋଟେ ବହୁତ ପ୍ରାଗମାଟିକ୍ ଆପ୍ରୋଚ୍ର ଲୋକଟେ ଥିଲେ। ପ୍ରାଗମାଟିକ୍ ଆପ୍ରୋଚ୍ କହିଲେ କେମିତିକା ମାନେ ୱାନ୍ ଟାଇପ୍ ଇଏ ଯେ ଦେଖିବ ଲେଫ୍ଟ ୱିଙ୍ଗ ନ୍ୟାସନାଲିଷ୍ଟ ପଲିଟିକାଲ ମାନେ ପାର୍ଟିର ଥିଲେ ଠିକ୍ ନା ନାହିଁ। ଲେଫ୍ଟ ୱିଙ୍ଗ ନ୍ୟାସନାଲ୍ ପଲିଟିକାଲ ପାର୍ଟି ଥିଲେ କାରଣ ସିଏ ହେଉଛି ଦେଖ ଫରୱାର୍ଡ ବ୍ଲକ୍ ହିଁ କରିଥିଲେ ସେତେବେଳେ କ୍ଲିଅର ଫରୱାର୍ଡ ବ୍ଲକ୍ ଯେଉଁ ତ କରିଥିଲେ ସିଏ ତ ତାଙ୍କର ଆଇଡ଼ିଓଲୋଜିଟା ସବୁବେଳେ ଆଇଡ଼ିଓଲୋଜି କହିଲେ କ'ଣ କହିବି ସେଇଟା ନୀତି ବା ତୁମ ନୀତି ବା ଯାହା ବି ଥିଲା ତାଙ୍କର ହେଲା। ତ ସେଇଟା ସବୁବେଳେ ମହାତ୍ମା ଗାନ୍ଧୀର ଡିଫରେଣ୍ଟ ଥିଲା କିଏ ଭଳିଆ ଡିଫରେଣ୍ଟ ଥିଲା ଦେଖ ଏଇଠି ବି ଜାଣିବା ଦରକାର ଯେ ଖାଲି ତ ଡିଫରେନ୍ସ ଥିଲା କହିଲେ ହେବନି ଏସବୁ ଯେଉଁମାନେ ରିଟିନ୍ ଫିଟିନ୍ ଦେଉଥିବ ଆଶା କରୁଛି ଜାଣିଥିବ ତଥାପି ମୁଁ କହିଦେଉଛି ଦେଖ ଯେତେବେଳେ ୱାରର ୱାର ତୁମର ଟୁ ହେଲା ଠିକ୍ ଅଛି ଦ୍ୱିତୀୟ ବିଷୟ ଯେଉଁ କହୁଛ ତ ସେଠି ଆକ୍ଚୁଆଲି ଗୋଟେ ମଜା କଥା ଦେଖ ଆଇଡ଼ିଓଲୋଜି କେମିତି ଡିଫରେନ୍ସ ହେଉଛି ଦେଖ ତ ଏଇଠି ଦେଖ ଫାର୍ଷ୍ଟ ଯଦି ଗାନ୍ଧୀ କଥା ଦେଖିବା ଆମେ ମହାତ୍ମା ଗାନ୍ଧୀ କଥା ଦେବା ସେ ଚାହୁଁଥିଲେ ଯେ ୱାରଲକୁ ମାନେ ୱାରଲ ଟୁକୁ କୋପରେଟ୍ କର ଠିକ୍ ଅଛି। ସୁଭାଷ ଚନ୍ଦ୍ର ବୋଷ କଥା ଯଦି ଦେଖିବା ଆମେ ଏସ୍ସି ବୋଷ ସୁଭାଷ ଚନ୍ଦ୍ର ବୋଷ କଥା ଯଦି ଆମେ ଦେଖିବା ତ ସିଏ ଚାହୁଁଥିଲେ ଏଇ ଯେ ୱାରଲ ଟୁ ଚାଲୁଛି ଏଥର ଫାଇଦା ନିଅ ଠିକ୍ ଅଛି ତ ଏଥର ହେଉଛି ଫାଇଦାଟା ନିଅ ଯଦି ଆମର ତ ମେନ୍ ଏଇରେ ଯିବା ଦରକାର ନା ଆଉ ନେହେରୁ ଜବାହରଲାଲ ନେହେରୁ ହେଲା ଜବାହରଲାଲ ନେହେରୁ ଇଏ କ'ଣ ଚାହୁଁଥିଲେ ସେ ତ ନିଜେ ହିଁ କନଫ୍ୟୁଜ୍ ଥିଲେ ଯେ ଆମେ ସପୋର୍ଟ କରିବା ନା ଅପୋଜ୍ କରିବା କ୍ଲିଅର। ତ ଦେଖୁଛ ତ ଆଇଡ଼ିଓଲୋଜିକାଲି ଛୋଟ ଡିଫରେନ୍ସ କେତେ ହେଇଯାଉଛି ଠିକ୍ ନା ନାହିଁ। ଏଇଟା ତ ଖାଲି ମୁଁ ୱାର କ୍ଷେତ୍ରରେ ତୁମକୁ ବୁଝେଇଲି ଆହୁରି ବି ବିଭିନ୍ନ ପ୍ରକାର ତାରଙ୍କର ଅଛି କେମିତି
वन टाइप ऑफ माइनॉरिटी क्षेत्र में कमी आइडियोलॉजी डिफरेंस किंवा ये क्षेत्र में तो स्लाइट बहुत डिफरेंट अच्छे है तो ये यहाँ बुझी था आ गोटे भी कथा कहूँ कम्युनिस्ट रोल भी बहुत इंपोर्टेंट थी से सब डिस्क्राइब करूनि कारण हूँ कौन आपर एग्जाम एतटा रिलेवेंट नुह कितु ना यही टाइम कम्युनिस्ट जी रोल देखा आम तो बहुत समस्ते जाचे जे सोशलिस्ट आज कम्युनिस्ट भितर डिफरेन्स कौन कौन आशा कर जानी थो तो से बेसीस तुम हूँ बहुत ये समय हूँ रोल थी से तो जितेबले भी मेन्स फेन्स पेपर जे मैंने दे तुम हूँ ओसीएस हो कि सिविल सर्विस भी तो जानी थे से तो देख मुसलिम मुसलिम लीग से समय कौन होता लाहौर सेसन आसी बुझीगला देख जस्ट जापर देख शुण तुम्हें कहीदे ये जिनसटा है जेटा बारंबार आसे तुम तो लाहौर तापर हूँ तुम्हें देख लाहौर सेसन नहीं लाहौर सेसन कही तुम आ गोटे जो जिते कंग्रेस यही कथा कही देखी थो है तो सीटा लाहौर सेसन 1940 रो जेटा है 1940 ये समयटा देखु कौन कौन चली था ये सब देख कौन कौन चली था है तो बुझ आग से सब दरकार नहीं ते तो 1940 सेसन नहीं मुसलिम लीग से गोटे इनफेमस तुम रिजल्यूशन एक्सेप्ट करते जेटा फर पाकिस्तान ठीक ना नहीं तो कौन पाकिस्तान क्वेश्चन ए जगह रे क्लिक करे हैला क्वेश्चन तुम ए जगह रे क्लिक करे देखो तुम्हें आगे बुझी सार ये पाकिस्तान रो फुल फॉर्म जब पचारा जाए कौन पचारा तो जीवन सब जिन जानी थो पंजाब है पी रे पंजाब ए रे हूँ अफगानिस्तान जोटा तुम नॉर्थ वेस्ट फ्रंटियर प्रोविंस जो कौ है तो अफगानिस्तान सही साइड तो के रे हूँ काश्मीर क्लियर काश्मीर आई रे हूँ कौन इंडस सिंधु जो कौ तुम्हें क्लियर आज स्थान कहले गोटे जगह बालूचिस्तान जो तुम जान तो सही से उद्देश्य यहाँ रही है ये कथाटा जहाँ भी जिते कथा कहली ये रिजल्यूशनटा जो दिखाई ये रिजल्यूशनटा बारंबार बारंबार तुमको पचारे ये इनफेमस रिजल्यूशन कहा तो यही जिनसटा तुम हूँ से गोटे पिला पढ़ुला कौटी ना आमर कौ यूनिवर्सीटी मन पड़ूनी अक्सफोर्ड ना कौन जहाँ भी हो से चौधरी रहमत अली है नाम थी कौन आउ थे मुझे कहीदे देख क्वेश्चन ये क्लिक करे कौन चौधरी रहमत अली बुझीगला फर्स्ट टाइम पाकिस्तान जे तुम कौन जे यहाँ यूज करते हूँ 1933 क्लियर आ मोहम्मद इकबाल कथा तुम्हें जाच समस्ते सी जिते स्पीच देते से स्पीच रे भी ये कथाटा मेनसन कर जो स्पीच देते किए इकबाल मोहम्मद इकबाल तो ये जो देते कौ जगार अल्लाहाबाद अल्लाहाबाद माइंड रखे कौ जगार भी क्वेश्चन आसे केत किए देते तो दुई जन का नाम कहली मुझ बुझीगला तो रिलेटेड कर पार्थ्य बुझे लाहौर सेसन प्रेसिडेंट किए थे ऑब्वियसली जिन्ना थे ठीक ना नहीं तो जितेबाला प्रपोज कराई प्रिपेयर कराई तो सीठी भी बहुत अच्छे सिकंदर तुम हायत खाँ तुम्हें से सब जानक दरकार नहीं किसी सब जानवर है तो सपोर्टेड किए करते क्वेश्चन आसे फाजल हक जो थे है तुम टू नेसन थीओरी कथ आसी है तो जो डिमांड फिमांड आसी टू नेसन जो थीओरी तुम्हें शुणी थो सब ये लिखिदे टू नेसन थीओरी टू नेसन थीओरी कथा क्लियर तो ये सब जिनस आसी लास्ट रही जो 1943 बेलू तुम आसीज तो से 1943 जो 23 मार्च 1943 पाकिस्तान डे सेलिब्रेटेड कराई क्लियर ये सब जिनस माइंड में रख कारण डायरेक्ट क्वेश्चन क्लिक होता मुझे सिस्टमेटिक्रे कौच देख शुणी सार आग तो ऑब्वियसली ये जिनसटा को जो पचारे तुमको जे लाहौर लाहौर सेसन टा पाकिस्तान रिजल्यूशन किस था कौन ना ये बुझी पार कौन टा कह जिन सब ये हूँ आई समय सरोजिनी नायडू सी कही क्या जिन्हा को कौन कही ना एंजेल ऑफ हिंदू मुस्लिम यूनिटी क्लियर से 1900 तो से समय ना सॉरी 1919 है तो एंजेल मुस्लिम यूनिटी बोली कही पूर्व मुझे गांधी यूरीन चुक्ति में सरोजिनी नायडू कौन कही गांधी यूरीन को कौन कही टू महात्मा जदि लेक्चर देखी थे जापर थो अरे भाई डायरेक्ट क्वेश्चन ये ही क्लिक करुचे है तो से कहीदे मुझे तुमको तो देख आराम रे होचे तुम हो पड़ो जे एंगल ऑफ जो हिंदू मुस्लिम कथा बास ये कहीपर आ जहाँ रिलेटेड कनसेप्ट गोटे जहाँ भी कहली सब हूँ माइंड में जमी ओवरलैप न हुए है कारण डायरेक्टली डायरेक्टली जगह तुम्हें पाइप क्वेश्चन नेक्स्ट देख नेक्स्ट हूँ किसी जिनस होता केतेबेले क्रोनोलोजी पचारे केतेबेले सजेकना पचारे तो फास्ट आगे कही दूचे क्रोनोलोजी तापर हूँ भितर कौन अच्छे देखा ठीक अच्छे तो देख फास्ट हूँ आसो तुम
ଅଗଷ୍ଟ ଅଫର 1940 ଅଗଷ୍ଟ ଅଫର୍ସ ପରେ ଆସିଯିବ ତୁମର ଇଣ୍ଡିଭିଜୁଆଲ ସତ୍ୟାଗ୍ରହ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ଦେନ୍ କ୍ରୋନୋଲୋଜିରେ ଆସିବ ତୁମର ହେଉଛି କ୍ରିପ୍ସ ମିଶନ। ଦେନ୍ କ୍ରୋନୋଲୋଜିରେ ଆସିବ ତୁମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ବୁଝିପାରୁଛ ଭାରତ ଛାଡ଼ ଆନ୍ଦୋଳନଟା କେତେବେଳେ ଆସୁଛି, ତ କେତେବେଳେ ଇଏ ତାକୁ ଆଗରେ ଦେଇଥିବ, କାହାକୁ ପଛରେ ଦେଇଥିବ, ତୁମେ ବୁଝିପାରୁଥିବା ଦରକାର। ଏଇ ଜିନିଷ ମାଇଣ୍ଡରେ ରହିବା ଦରକାର, କୋଶ୍ଚିନ୍ ଆସିବ ହିଁ ଆସିବ, ହେଲା। ତ ନେକ୍ସଟ ଦେଖ, ଏବେ ହେଉଛି ଗୋଟେ ଗୋଟେ ଦେଖିବା ହେଉଛି ତୁମର ଅଗଷ୍ଟ ଅଫର୍, ଯେଉଁଟାକୁ ତୁମର କ'ଣ କୁହାଯାଏ, ଲିନ୍ ଲିଥିନ୍ ଯେଉଁ ଅଫର୍ ମଧ୍ୟ କୁହାଯାଏ, ଲିନ୍ ଲିଥିନ୍ଙ୍କ ଅଫର୍ ମଧ୍ୟ କୁହାଯାଏ, ସମସ୍ତେ ଜାଣିଥିବ, ହେଲା। ତ ସେଇ ସେତେବେଳେ ତୁମେ ସମସ୍ତେ ଜାଣିଛ ଯେ ଲିନ୍ ଲିଥିନ୍ଙ୍କ କ'ଣ ଥିଲେ, ଭାଇସ୍ ରହି ନା। ତ ସିଏ ସେତେବେଳେ କ'ଣ ହେଇଥିଲେ ନା, ସିଏ ଗୋଟେ କଥା କହିଥିଲେ, ଏଇ ଯେଉଁ ଅଗଷ୍ଟ ଅଫର୍ କହୁଛି, ହେଲା, ବୁଝୁଥାଉ ଏଇ ଯେଉଁ ଅଗଷ୍ଟ ଅଫର୍ ଏଇଠି। ତ ଏ ଭାଇସ୍ ରହି ଯେଉଁ ଥିଲେ, ତ ସିଏ କ'ଣ କହିଥିଲେ, ସେତେବେଳେ ତ ଜାଣିଛ ଦୁଇଟା ପାର୍ଟି, ଆଇଏନ୍ସି ଆଉ ହେଉଛି କିଏ, ମୁସଲିମ୍ ଲିଗ୍, ମୁସଲିମ୍ ଲିଗ୍। ତ ଆଇଏନ୍ସିକୁ ସିଏ ବି କିଛି ଗୋଟେ ଅଫର୍ ଦେଇଥିଲେ, କହିବି ସବୁ, ହେଲା, କ'ଣ କ'ଣ ଅଫର୍ ଦେଇଥିଲେ। ତ ଆଉ ମୁସଲିମ୍ ଲିଗ୍କୁ ସେମାନେ ତ ସବୁବେଳେ ଚାହିଁଛନ୍ତି କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି, ତୁମେ ଜାଣିଥିବ ବ୍ରିଟିଶ ସମୟ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସବୁବେଳେ ତାଙ୍କ ଦରକାର, ଠିକ୍ ନା ନାହିଁ। ତ ସେହି ସମୟରେ ପୋଜିସନ୍ କ'ଣ ଥିଲା, ୱାର୍ଲଡ ୱାର୍ ଟୁ ଥିଲା, କ୍ଲିଅର୍, ମାଇଣ୍ଡ ରହିବା ଦରକାର। ତ ଏମାନଙ୍କୁ ଟିକିଏ ମଗେଇବା ପାଇଁ ଟିକିଏ ଖାଲି ଅସୁବିଧା ରହେ ସବୁବେଳେ ଆଇଏନ୍ସିକୁ, କିନ୍ତୁ ମୁସଲିମ୍ ଲିଗ୍ଙ୍କୁ ସେମାନେ ତ ଭଡ଼କେଇତେ ପୁରା ଆରାମରେ, ଏତେ ପ୍ରୋବ୍ଲେମ୍ ହେଇନି, କାରଣ ଏମାନଙ୍କୁ କହୁଥିଲେ କ'ଣ, ଯେ ତୁମକୁ ପସନ୍ଦ ହାମ୍ ବ କରେଙ୍ଗେ, କ୍ଲିଅର୍, କାହାକୁ, ତୁମର ହେଉଛି ମୁସଲିମ୍ ଲିଗ୍ମାନଙ୍କୁ, ତ ପ୍ରୋବ୍ଲେମ୍ ହୁଏନି। ତ ସବୁବେଳେ ସେ ତ ଚାହୁଁଥିଲେ ସେଇ ଜିନିଷ ନା, ତ ମାଇଣ୍ଡରେ ରଖିଥିବ କ'ଣ ଚାଲିଥିଲା ସେଇ ସମୟରେ। 1940 କଥା, ୱାର୍ଲଡ ୱାର୍ ଟୁ କଥା କେଉଁ ଟାଇମ୍ରେ କହିଲି, ତ ଲିଙ୍କେଜ୍ କର। ତ ନେକ୍ସଟ ଦେଖ, ଏବେ କ'ଣ କହିଥିଲେ, ଫାର୍ଷ୍ଟ ହେଉଛି ତୁମେ ଯଦି ଦେଖିବ ଏଠି ଲେଖା ହେଇଛି କ'ଣ, ଅଫର୍ କରା ହୋଇଥିଲା, କ'ଣ ଜିନିଷଟା ଅଫର୍ କରିଥିଲେ ଭାଇସରୟ, ନା ବାବୁ ତୁମକୁ ଡୋମିନିଅନ୍ ଷ୍ଟାଟସ୍ ଦିଆଯିବ, ଡୋମିନିଅନ୍ ଷ୍ଟାଟସ୍, ଏଇଟା ମାଇଣ୍ଡ ରଖିବ, କ୍ଲିକ୍ କରେ କୋଶ୍ଚନ୍। ଏଇ ଯେଉଁ ଡୋମିନିଅନ୍ ଷ୍ଟାଟସ୍ଟା କ୍ରିପ୍ସ ମିଶନରେ ଦିଆହେଇଥିଲା ନା ଅଗଷ୍ଟ ଅଫର୍ରେ ଦିଆହେଇଥିଲା, ଏଇଭଳିଆ କୋଶ୍ଚନ୍ ଥିବ। ତ ସବୁବେଳେ ଏନ୍ସର୍ ମାରିବ କ୍ରିପ୍ସ ମିଶନ, କେବେ ଅଗଷ୍ଟ ଅଫର୍ ମାରିବନି। ଏଇ ଯେ ଡୋମିନିଅନ୍ ଷ୍ଟାଟସ୍ଟା ତୁମର ସେଇ ଯେଉଁ କ୍ରିପ୍ସ ମିଶନରୁ ଯେତେବେଳେ କହିବେ, ତ ସେ ଡୋମିନିଅନ୍ ଷ୍ଟାଟସ୍ଟା ନୁହଁ, ଡିଫରେଣ୍ଟ, କ୍ଲିଅର୍। ଆଉ କ'ଣ କୁହାହେଇଥିଲା ଦେଖ, ଏକ୍ସପାନ୍ସନ୍ ଅଫ୍ ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍। ତ ମାନେ ସେହି ସମୟରେ ଡାଇରେକ୍ଟ କୁହାଗଲା, ଭାଇସରୟର ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ ଇଣ୍ଡିଆନମାନଙ୍କର ସଂଖ୍ୟା ବଢ଼ାଇ ଦିଆଯିବ, ଦେଟ୍ ଇଜ୍ 7-12 କରିଦିଆହେଇଥିଲା, କ୍ଲିଅର୍, 7-12 କରିଦିଆହେଇଥିଲା, ଅଧିକ ବଢ଼ାଇ ଦିଆହେଇଥିଲା। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଯେ କନସେସନ୍ ମେକିଂ ବଡ଼ି ଦିଆଯିବ ଆଫ୍ଟର୍ ୱାର୍, କ୍ଲିଅର୍। ତ ଯୁଦ୍ଧ ପରେ ପରେ ତୁମର ଚାଲିଥିଲା, ମୁଁ କହିଲି ସେଇପାଇଁ ସିଚୁଏସନ୍, ତ କନସେସନାଲ ମେକର୍ ବଡ଼ି ଦିଆଯିବ, କ୍ଲିଅର୍। ଏଇସବୁ ଆଉ ଗୋଟେ ହେଉଛି ୱାର୍ ଆଡଭାଇଜରି କାଉନସିଲ୍ କେଉଁ ଏସ୍ ଟାଇମ୍ରେ ଏଷ୍ଟାବ୍ଲିସ୍ ହେଇଥିଲା ବୋଲି ବାରମ୍ବାର କୋଶ୍ଚାନ୍ ପଡ଼େ, ଯେଉଁଟାରେ କି ମେମ୍ବର ଅଫ୍ ଥିମେ ତ ବରୁଛେ କେଉଁ, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମୁସଲିମ୍ ଲିଗ୍, ମାଇଣ୍ଡରେ ରହିବା ଦରକାର ଏଷ୍ଟାବ୍ଲିସ୍ ଏଇ ଜିନିଷ, କ୍ଲିଅର୍। ତ ଆଉ ମୁଁ ଏଠି ଏଲାବୋରେଟ୍ କରୁନି, ଲେନ୍ଦି ହେଇଯିବ। ତ ଖାଲି ଟିକିଏ ଖାଲି କହିଦେଉଛି ଦେଖ, ରେସ୍ପନ୍ସ କେଉଁଭଳିଆ ଥିଲା ସେ ଯେଉଁ ଅଫର୍ଟାର, ଯାହା ତୁମକୁ ଯାହା ଅଫର୍ ଯାଚା ହେଇଥିଲା ଯାହା ବି ହଉ, ହେଲା। ତ ସେଠି ଅଫର୍ ହେଉଛି ଆଇଏନ୍ସି ରିଜେକ୍ଟେଡ୍ ତ କରିଦେଲା, ଠିକ୍ ନା ନାହିଁ। ତ ମୁସଲିମ୍ ମଧ୍ୟ, ମୁସଲିମ୍ ଲିଗ୍ ମଧ୍ୟ ତୁମର ହେଉଛି ସେ ଜିନିଷଟାକୁ ରିଜେକ୍ଟେଡ୍ କରିଦେଇଥିଲା, କ୍ଲିଅର୍। ଆଇସି ଦେଖ, ଆଇଏନ୍ସି ସେ କ'ଣ ପାଇଁ ରିଜେକ୍ଟ କରିଥିଲା, ସେ ଡିମାଣ୍ଡ କରିଥିଲା ତୁମର ହେଉଛି ଯେ ଆମକୁ ହେଉଛି ଇମିଡ଼ିଏଟ୍ ଡେମୋକ୍ରାଟିକ୍ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ଦରକାର, କ୍ଲିଅର୍, ଇମିଡ଼ିଏଟ୍ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ଦରକାର। ତ ସେଇପାଇଁ ସିଏ ରିଜେକ୍ଟ କରିଥିଲା, ମୁସଲିମ୍ ଲିଗ୍ ମଧ୍ୟ ରିଜେକ୍ଟ କରିଦେଇଥିଲା, ଆଉ ହେଉଛି ତାପରେ ବି ତୁମର ଅଗଷ୍ଟ ଅଫର୍ ଫେଲ୍ ୱାନ୍ ଟାଇପ୍ ଅଫ୍ ଏଇ ହେଇଥିଲା, ହେଲା। ତ ସଫଳ ରହିଥିଲା। ତ ଯାହା ବି ହଉ ଦେଖ, ମୁସଲିମ୍ ଲିଗ୍ ସେହି ସମୟରେ ରିଜେକ୍ଟ ବି କରିଦେଇଥିଲା ନ ପାକିସ୍ତାନ, ଏଭଳିଆ ସିଚୁଏସନ୍ ଆସିଯାଇଥିଲା, ହେଲା। ତ ଏଇ ସିଚୁଏସନ୍ଟାକୁ ମାଇଣ୍ଡରେ ରଖିବ। ଦେନ୍ ଦେଖ, ଏଇଟା କହୁଛି, ଦେନ୍ ତୁମର ଆସିଥିଲା ହେଉଛି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ପରେ ପରେ, ବୁଝି ହେଉଛି। ଇଣ୍ଡିଭିଜୁଆଲ ସତ୍ୟାଗ୍ରହର କଥା ଯେତେବେଳେ ଆସେ ତୁମେ ସମସ୍ତେ ଜାଣିଛ କାହା ନାମଟା ଆସେ, ଆଚାର୍ଯ୍ୟ ବିନୋବା ଭାବେ, କିଏ ନା, ଆଚାର୍ଯ୍ୟ ବିନୋବା ଭାବେ, କ୍ଲିଅର। ତ ତାଙ୍କ ନାମ ଆସେ, ଆଉ ସିଏ କ'ଣ ଥିଲେ, ସିଏ ବି ମଧ୍ୟ ତୁମର ଯଦି ଦେଖିବ ୱାନ୍ ଟାଇପ୍ ଅଫ୍, ଆଚ୍ଛା ଗୋଟେ କୋଶ୍ଚନ୍ ଜାଣିଥିବ, ଡିପ୍ କୋଶ୍ଚନ୍ ଗୋଟେ କହୁଛି ଶୁଣ, କିଏ ଟ୍ରାନ୍ସଲେଟେଡ୍ କରିଥିଲେ ଭଗବତ ଗୀତାକୁ ମରାଠୀ ଲାଙ୍ଗୁଏଜ୍ରେ, କ୍ଲିଅର। ତ ଯାହାକୁ କି ମରାଠୀ ଲାଙ୍ଗୁଏଜ୍ରେ ଭଗବତ ଗୀତାକୁ କ'ଣ କୁହାଯାଏ, ଗୀତି କୁହାଯାଏ, ଗି ଜି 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 ଇ ଇ ଟି ଏ ଆଇ, ଗୀତା ଏ ବା ଗୀତି ଯାହା କହୁଛ, ହେଲା। ତ କିଏ କରିଥିଲେ ଭଗବତ ଗୀତାକୁ ମରାଠୀ ଲାଙ୍ଗୁଏଜ୍ରେ, କିଏ କହିଥିଲେ ଦେଖିବ ମୋତେ, ହେଲା। ତ ୱିକିପିଡ଼ିଆ ଗୁଗୁଲରେ ସର୍ଚ୍ଚ କରିବ, ତାପରେ ମୋତେ କମେଣ୍ଟ ସେକ୍ସନ୍ କହିବ, ହେଲା। ତ ଦେଖ, ସିଏ ହେଉଛି ଫାର୍ଷ୍ଟ ସତ୍ୟାଗ୍ରହ ରହିଥିଲେ, ଜୟ ଜଗତ ସ୍ଲୋଗାନ୍ କିଏ ଦେଇଥିଲେ,
ବୁଝି ହେଉଛି, ଭିକ୍ଟୋରି ଟୁ ଦି ୱାର୍ଲଡ଼ ଯେଉଁଟା କୁହାଯାଏ, ତ ତାଙ୍କ ବିଷୟରେ ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି। ହେଲା, ବାରମ୍ବାର ମଧ୍ୟ ତୁମର ଯଦି ଦେଖିବ ମେନ୍ସରେ ବି କ୍ୱେଶ୍ଚନ୍ ତୁମର ବିନୋବାବାଙ୍କର ଆସେ, ଯେତେବେଳେ ଭୁଦାନ ମୁଭମେଣ୍ଟ କୁହ, ସେ ପଚାରେ ଡାଇରେକ୍ଟ କ୍ରିଟିକାଲି ଡିସ୍କସ୍ ଦି ଅବଜେକ୍ଟିଭ୍ ଅଫ୍ ତୁମର ହେଉଛି ଭୁଦାନ ଏଣ୍ଡ ଗ୍ରାମଦାନ ମୁଭମେଣ୍ଟ ଇନିସିଏଟେଡ୍ ବାଇ ଆଚାର୍ଯ୍ୟ ବିନୋବା ଭାବେ ଏଣ୍ଡ ଦେୟାର ସକ୍ସେସ୍, କ'ଣ କ'ଣ ସକ୍ସେସ୍ ରହିଥିଲା, ଏଚିଭମେଣ୍ଟ କ'ଣ ରହିଥିଲା, ତ ଏଇସବୁ ଉପରେ କ୍ୱେଶ୍ଚନ୍ ଆସେ। ତୁମେ ଯଦି ଯେମାନେ ଦେଇଥିବ ପ୍ରାୟ ଆଇ ହୋପ୍ ଜାଣିଥିବ, ତ ଯେତିକି ଦରକାର ଏକ୍ଜାମ୍ ରିଲେଟେଡ୍ ଏମ୍ ସି କ୍ୟୁ ସଲ୍ଭ କରିବା ପାଇଁ ମୁଁ ତାକୁ କହିଦେଉଛି। ହେଲା, ତ ଏଇଟା ହେଉଛି ତୁମର ଫାର୍ଷ୍ଟ ଗଲା। ତାପରେ ଆଉ ଗୋଟେ କଥା ଦେଖ, କହୁଛି ମହାତ୍ମା ଗାନ୍ଧୀ କଥା, ତ ମହାତ୍ମା ଗାନ୍ଧୀ ଦେଖ ଏଇ ଯେଉଁ ଯାହା ବି ସତ୍ୟାଗ୍ରହ କରୁଥିଲେ, ରିଭୋଲ୍ଟ ସତ୍ୟାଗ୍ରହ ଯାହା ବି କରୁଥିଲେ, ତ ସତ୍ୟାଗ୍ରହ ଷ୍ଟାର୍ଟ କରିକି ସେ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କେବେ ଜାଣିଥାଉ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ କେବେ ବି ଫ୍ରଷ୍ଟ୍ରେଟ୍ କରିବା ପାଇଁ ଚାହୁଁନଥିଲେ। କିଏ? ମହାତ୍ମା ଗାନ୍ଧୀ। ତ ବାସ୍ ସେ ଦେଖାଇବା ପାଇଁ କ'ଣ ଚାହୁଁଥିଲେ, ଯେ ଆମର ମାନେ ଇଣ୍ଡିଆନମାନଙ୍କର ଭିୟୁଟା ମାନେ ଆମର ଇଣ୍ଡିଆନମାନଙ୍କର ଯେଉଁ ଭିୟୁ ଏଗନେଷ୍ଟରେ ତୁମେ ଯେଉଁ କାମ କରୁଛ ବା ୱାର୍ରେ ଇଣ୍ଡିଆକୁ ସାମିଲ କରିଦେଉଛ, ଇନଭଲ୍ଭ କରିଦେଉଛ, ତ ଏଇ ଏଗନେଷ୍ଟରେ ଆମର ଗୋଟେ ଏଇଟା ପ୍ରୋଟେଷ୍ଟ, ବାସ୍ ଆଉ କିଛି ନାହିଁ। ଏଇ କଥା ହେଉଛି ତୁମର ହେଉଛି ଗାନ୍ଧୀଜୀ କହୁଥିଲେ। ତ ମାଇଣ୍ଡରେ ରଖିବ ଏ ଜିନିଷ ଗୁଡ଼ା, ଇନଡାଇରେକ୍ଟଲି ସଲ୍ଭ କରିପାରିବ କ୍ୱେଶ୍ଚନ୍। ହେଲା, ତ ନହେଲେ ସେଇ ସେଣ୍ଟେନ୍ସ ପଢ଼ିଲା ବେଳକୁ ଟାଇମ୍ ପଳେଇଯାଇଥିବ। ତ ଏଇ ଆଚାର୍ଯ୍ୟ ବିନୋବା ଭାବେ ଫିନୋବା ଭାବେ ଯାହା ବି ରହିଲେ, ଏଇ ଯେ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହର ଡିମାଣ୍ଡ ଗୁଡ଼ା କ'ଣ ଥିଲା, ଏ ଡିମାଣ୍ଡ ଗୁଡ଼ା ଥିଲା ଯେ ଦେଖ, ଫାର୍ଷ୍ଟ କଥା ହେଉଛି ଏଇ ଯେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଦରକାର ଆମର। ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ସେଇଟା କ'ଣ ଜିନିଷ, ପଲିଟି ଦେଖ ଲେକ୍ଚର ବୁଝିପାରିବ। ହେଲା, ତ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଦରକାର, ଏଣ୍ଡ ଆମର ହେଉଛି ଏଇଟାକୁ କ'ଣ କରାଯିବା ଦରକାର ନା, ରିଜେକ୍ଟ କର ଏଇ ଯେ ଇଣ୍ଡିଆର ପାର୍ଟିସିପେସନ୍ ଯେଉଁ ୱାର୍ରେ ରହିଛି, ଏଇ ଜିନିଷଟାକୁ ରିଜେକ୍ଟ କରିଦିଅ ତୁମେ, ଆମର ଆଉ କିଛି ଦରକାର ନାହିଁ। କ୍ଲିଅର? ତ ଏଇ ଜିନିଷ କଥା ଓବିଅସ୍ଲି ଚାହୁଁଥିଲେ, ମାଇଣ୍ଡରେ ରଖିବ। ଆଉ ଯଦି ବି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ହଁ ଇଏ ବି ଗୋଟେ ଖେଳିଦିଏ ଟିକେ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ ତୁମର ହେଉଛି ସତ୍ୟାଗ୍ରହୀ ତ ଜାଣିଛ ତୁମ ଆଚାର୍ଯ୍ୟ ବିନା, ସେକେଣ୍ଡ ସତ୍ୟାଗ୍ରହୀ କିଏ ଥିଲେ? ଠିକ୍ ନା? ନାହିଁ, ଜବାହରଲାଲ ନେହେରୁ, ବୁଝି ହେଉଛି। ଆଉ ତାପରେ ବି ଦେଖିବ ତୁମର ପଟେଲ ଏସବୁ ଥିଲେ। ହେଲା, ତ ସେମାନେ ବି ଏଠି ବି ତୁମେ ୱାନ୍ ଟାଇପ୍ ଅଫ୍ ଦିଲ୍ଲୀ ଚଲ, ଖାଲି ସେ ସୁଭାଷ ଚନ୍ଦ୍ର ବୋଷ ସାଙ୍ଗରେ ଲିଙ୍କେଜ୍ କରିବ ଖାଲି ଦିଲ୍ଲୀ ଚଲ, ନାହିଁ ଇଏ ବି ଏଠି ବି ତୁମ ଥିଲା ଦିଲ୍ଲୀ ଚଲ, ମାନେ ୱାନ୍ ଟାଇପ୍ ସ୍ଲୋଗାନ୍ ଥିଲା, ସେ ଭିତରେ କଥା ଛାଡ଼। ହେଲା, ଯାହା ବି ପରେ ପରେ ଏଇ ଯେଉଁ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ତୁମର ସସ୍ପେଣ୍ଡ କରିଦିଆଯାଇଥିଲା। ତାପରେ ତୁମର ଆସିଥିଲା କ୍ରିପ୍ସ ମିଶନ, କ୍ରିପ୍ସ ମିଶନ ଏଇ ସ୍କ୍ରିନ୍ରେ ଟିକେ ଦେଖ। ହେଲା, ଏଇଠି ଜାଗାରେ କ'ଣ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, କ୍ଲିଅର? ତ ମାଇଣ୍ଡରେ ରଖିବ ଏଇସବୁ ଜିନିଷ। ନେକ୍ସଟ ଦେଖ, ହଁ ଆଇ ହୋପ୍ ବେସିକ୍ ଜିନିଷ ତୁମେ ଜାଣିଛ, କିଏ ହେଡେଡ୍ କରିଥିଲେ କ'ଣ ନାହିଁ ଏସବୁ ଜିନିଷ ମୁଁ ଆଉ ଡିସ୍କସ୍ କରିବିନି, ତୁମେ ଜାଣିଥିବ ଆଇ ହୋପ୍। ହେଲା, ତ ଦେଖ ଯେ କ୍ରିପ୍ସ ମିଶନରେ କ'ଣ ହେଇଥିଲା ସେଇ ଟାଇମ୍ରେ ମୋତେ କୁହ, ଆଗେ ଦୁଇଟା ଜିନିଷ ମାଇଣ୍ଡ ରହିବା ଦରକାର। ଫାର୍ଷ୍ଟ କିଏ ଥିଲେ? ଭାଇସ୍ ରୟ କିଏ ଥିଲେ? ଲର୍ଡ ଲିନ୍ଲିଥିନ୍ଙ୍କ ସେକ୍ରେଟେରୀ, SOS ସେକ୍ରେଟେରୀ ଅଫ୍ ଷ୍ଟେଟ୍। ହଁ, କିଏ ଥିଲେ ସେକ୍ରେଟେରୀ ଅଫ୍ ଷ୍ଟେଟ୍ କ'ଣଟା କହିବିନି, ଆଉ ଅଲରେଡ଼ି ଆକ୍ଟ ଚାର୍ଟରରେ ଯେତେବେଳେ ପଢ଼ିଥିଲି କହିଛି। ହେଲା, ତ ସେକ୍ରେଟେରୀ ଅଫ୍ ଷ୍ଟେଟ୍ କିଏ ଥିଲେ? ବ୍ରିଟିଶ PM ତୁମେ ଯେଉଁ ଜାଣିଥିବ ତୁମର ୱିନଷ୍ଟନ୍ ଚର୍ଚ୍ଚିଲ୍, ୱିନଷ୍ଟନ୍ ଚର୍ଚ୍ଚିଲ୍, କ୍ଲିଅର? ତ ସେ ହେଉଛି ଥିଲେ। ତ ଏଇ ଜାଗାରେ ତୁମର ବ୍ରିଟିଶ ଯେତେବେଳେ ଆନଫେଭରେବୁଲ୍ ୱାର୍ ସିଚୁଏସନ୍ ଆସିଥିଲା, ତ ସେଇପାଇଁ ଏଇସବୁ ଜିନିଷ ବ୍ରିଟିଶ ପଠା ହେଇଥିଲା, ତ ତାଙ୍କ ପାଖକୁ ଯେତେବେଳେ ଏଇସବୁ ଜିନିଷ ଆସିଥିଲା। ହେଲା, ତୁମ କ୍ରିପ୍ସ ମିଶନ, ତ ଖାଲି ଶୁଣ ତୁମେ ହେଉଛି ଡିମାଣ୍ଡ ଗୁଡ଼ା କ'ଣ ଥିଲା। ହେଲା, ପ୍ରପୋଜାଲର କ୍ରିପ୍ସ ମିଶନ ଡିମାଣ୍ଡ ଗୁଡ଼ା କ'ଣ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଡୋମିନିଅନ୍ ଷ୍ଟାଟସ୍ ଟୁ ଇଣ୍ଡିଆ ଆଫ୍ଟର ୱାର୍, କ୍ଲିଅର? ମାନେ ଯୁଦ୍ଧ ପରେ ପରେ ଡୋମିନିଅନ୍ ଷ୍ଟାଟସ୍ ଦିଆଯିବ, କ୍ଲିଅର? ଡୋମିନିଅନ୍ ଷ୍ଟାଟସ୍ ଅଲଗା ଜିନିଷ ଦେଖୁଥାଉ ମାଇଣ୍ଡରେ। ତାପରେ କନ୍ସେସନାଲ୍ ମେକିଂ ବଡ଼ି କରାଯିବ, କ୍ଲିଅର? ଆଉ ହେଉଛି ତୁମର କନ୍ସେସନାଲ୍ ଫ୍ରେମ୍ ଯାହା ବି ସବୁ ଏକ୍ସେପ୍ଟ କରିବ ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ବଟ୍ ୱାନ୍ କଣ୍ଡିସନ୍ ଥିଲା, ତ ଆହୁରି ବି କିଛି ଟିକେ ଜିନିଷ ଥିଲା। ହେଲା, ତ ଏଇ ଯେ କ୍ରିପ୍ସ ମିଶନ ଡିମାଣ୍ଡକୁ କଂଗ୍ରେସ ଡାଇରେକ୍ଟଲି କ'ଣ କରିଥିଲା, ଡିନାଇ କରିଦେଇଥିଲା, ମନା କରିଦେଇଥିଲା, ଠିକ୍ ନା? ନାହିଁ, କଂଗ୍ରେସ ହେଉଛି INC ଏଇ ଜିନିଷଟାକୁ କ'ଣ କରିଦେଇଥିଲା, ଡିନାଇ କରିଦେଇଥିଲା, ମନା କରିଦେଇଥିଲା, ବୁଝି ହେଉଛି? ଆଉ ମୁସଲିମ ଲିଗ୍ କିଏ କ'ଣ ପାଇଁ ମନା କରିଥିଲା ବି ଆହୁରି ବି ଅଛି, ଯେ ଫୁଲ୍ ଇଣ୍ଡିପେଣ୍ଡେନ୍ସ ନାହିଁ, ତୁମେ ତ ଡୋମିନିଅନ୍ ଷ୍ଟାଟସ୍ କଥା କହୁଛ, ଫୁଲ୍ ଇଣ୍ଡିପେଣ୍ଡେନ୍ସ କାହିଁ, ତ ନଟ୍ ଫୁଲ୍ ଇଣ୍ଡିପେଣ୍ଡେନ୍ସ ଏଠି। ହେଲା, ତ ସେଇପାଇଁ ସେ ସେଠି ଡିମାଣ୍ଡ ଆକ୍ସେପ୍ଟ କରିନଥିଲା। ଦେନ୍ ମୁସଲିମ ଲିଗ୍, ତ ସେ କହିଲା ମୁସଲିମ ଲିଗ୍ କହିଲା ତୁମେ କାହିଁ ପାକିସ୍ତାନ ବିଷୟରେ କାହିଁ କ'ଣ କହିଛ ଏଇଠି, ମାନେ ଏକ୍ସପ୍ଲିସିଟ୍ ମେନ୍ସନ୍ ହିଁ କରିନଥ, ତ ଏଠି କେମିତିକି ଆମେ ଏ ଜିନିଷଟାକୁ ଆକ୍ସେପ୍ଟ କରିନେବା, ଠିକ୍ ନା? ନାହିଁ, ତ ଯାହା ବି ହଉ ଏଇସବୁ ଜିନିଷ ରହିଥିଲା। ହେଲା, ଆହୁରି ବି ବହୁତ କଥା ଅଛି, ଯେତିକି ଦରକାର ଗୁଡ଼ା ଏକ୍ଜାମ୍ ପାଇଁ କହିଦେଲି, ବୁଝି ହେଉଛି? ସେଇପାଇଁ ମହାତ୍ମା ଗାନ୍ଧୀ ଏଇଟାକୁ କ'ଣ କହିଥିଲେ, ପୋଷ୍ଟ ଡେଟେଡ୍ ଚେକ୍ ଅଫ୍ ପ୍ରାସିଂ ବ୍ୟାଙ୍କ, ଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କିଏ କହିଥିଲେ ପଚାରିଦେବ। ମହାତ୍ମା ଗାନ୍ଧୀ କହିଥିଲେ କ'ଣ କହିଥିଲେ କ୍ରିସ୍ ମିଶନକୁ, ଯେ ପୋଷ୍ଟ ଡେଟେଡ୍ ଚେକ୍ ଅଫ୍ କ୍ରସିଂ ବ୍ୟାଙ୍କ, କ୍ଲିଅର? ତ ଏଇସବୁ ଜିନିଷ ଥିଲା, କ୍ଲିଅର? ମୁସଲିମ ଲିଗ୍ କ'ଣ ପାଇଁ ରିଜେକ୍ଟ କରିନଥିଲେ କ'ଣ ନାହିଁ, ଏଇ ଦିଗରେ ଏଇସବୁରେ କ୍ୱେଶ୍ଚନ୍ ବୁଲେଇବ ତୁମକୁ। ହେଲା, କନଫ୍ୟୁଜିଂ କରିବ, ଆଉଟ୍ ଅଫ୍ ବାହାରିବା ଦରକାର ଏଇ ଭିତରୁ ତୁମେ। ହେଲା, ନେକ୍ସଟ ଦେଖ, ନେକ୍ସଟ ଯଦି ଦେଖିବା ଭାରତ ଛାଡ଼ ଆନ୍ଦୋଳନ,
क्विट इंडिया मूवमेंट 1942 अगस्ट 1942 अगस्ट क्रांति कह जाए ये सब जिन तुम जाथ तो सही से जी देखा आम सिचुएसन कौन थी जदि देखा फेलियर ऑफ क्रिस मिशन ठीक ना नहीं सिचुएसन से ही ना आज देख ये जापानीज गुटा से जापानीज एराइवल ऑफ जापानीज और इंडियन बॉर्डर आड़ को पलि आसते ठीक ना नहीं तो ये सब जिनस आउ इन्फ्लेशन भी था डिफरेंट ओपिनियन जो सॉरी ओपिनियन जो सब जहाँ भी था कांग्रेस रुप भी रहा सब डिस्कस करूनी जदि भी आसे युव तुम्हें जापर इंपोर्टेंट कथा टी कौ शुण जो गुटा दरकार रिलेवेंट गुटा किसी है तो देख क्विट इंडिया मूवमेंट स्वरूपटा किए देते वन टाइप ऑफ प्रारूप जो कौचे स्वरूप जहाँ भी कौ ओडिया तो तार स्वरूपटा किए देते तो जानी थो महात्मा गांधी देते स्वरूप किंतु प्रेजेंट एट क्विट इंडिया रेजल्यूशनटा जो कथ कौ प्रेजेंट किए करते पचारे सब गुड़ा क्वेश्चन जवाहरलाल नेहरू सपोर्ट किए करते वल्लभ भाई पटेल क्लीयर तीन टा जिनस कहले देख है कौन पर कहल तुम एग्जाम पर आसला भाव कौन देख तीन टा आउ थे पज कर भाव है कौन कौन कहली आ गोटे कथ देख से देख भारत छाड़ आंदोलन तुम पढ़ी आस कि नुआ कहूनी है तो देख ए गांधीजी से कौन ये ग्वालिया हाँ ये लेखे जगह नाम तुम हूँ ये लिखाई देख हाँ देख ये हूँ ग्वालिया टैंक जो बम्बे ठारे तो ये सी हूँ मीटिंग रे जानचो ना तो सीठी सी गोटे हूँ तुम स्लोगान देते डू और डाई कर बा मोर क्लीयर पाखापाखि 70 मिनिट जाए से भाषण देते जानचो ना तो पाखापाखि 70 मिनिट जाए से भाषण देते से जो एमती मानने ये भाव से गांधीजी गोटे अलग रूप से आसाइला वन टाइप हूँ जिते देखिकिना पृथ्वी जो शीतर मेह थे कंपेयर करते कौन पांगम्बर सहित ये सिचुएसन थी तो सीठी से कौन कहते गांधीजी मुझण को गोटे मंत्र दूसरी जेटा तुम कौन कर बा मोर बाट मन रख आंदोलन जमीका हिंसा तुमको न हुए यही सिचुएसन से कही बुझे हुई तो जहाँ भी तुम्हें कम कर गांधीजी कहते से स्वतंत्रता सहित कर निजे को स्वाधीन भाव यही भाविकिना कर तो सब विभिन्न प्रकार से भाषण देते आबुठ बहुत इंपोर्टेंट कथा से इंडस्ट्रियल मान इंडस्ट्रियालिस्ट मान को शिल्पपति मान को डायरेक्ट कहले जे कहले तुम्हें जो आपण मन जो जहाँ भी तुम शक्ति पावर देखो लेबर मानूर सिंपल थिंग बुझे हुए आ जमींदार मान को कहले तुम जहाँ भी तुम पावर बा शक्ति आसूँ तो क्या आसजेट बा टेनाट मान कृषक मान आसू तो कहवा कथा तो तुम मैंने अकातरे रो आ मुमेंट रे सामिल हो सपोर्ट करो मुमेंट को क्लीयर ये सब कथा कही तो गांधीजी आ गए बहुत इंपोर्टेंट कथा कहीदे शुण देख हाँ प्रीवियस लेक्चर जब देख तुम तो जानी थो मुझे सब क्विट इंडिया मूवमेंट वोमेन मान रोलटा हो बहुत इंपोर्टेंस थी ठीक ना नहीं तो से सब तो कह भी है तो पूर्व टी शुण गांधीजी समस्त को कौन कहते प्राय जी मुमेंट थी तो सीठी तुम्हें देखी थो सी कहते जब छाड़ दि गवर्नमेंट जब छाड़ दि तुम तो जानते गवर्नमेंट जब के इंपोर्टां ठीक ना नहीं तो गवर्नमेंट जब छाड़ दि तो से बहुत लोग कौन रागु भी थे वन टाइप अफ तो बट जो क्विट इंडिया मूवमेंट से भाभी कि गोटे कथ कहे क्वेश्चन आसे ये जे से गोटे कौन कहले ना हो जब छाड़ोनी ठीक अच्छे जब छाड़ोनी बट कांग्रेस प्रति गोटे विश्वास देखाओ माने वन टाइप कहवा कथा डोंट क्विट जब बट मेंटेन फेथ टुवर्ड्स कांग्रेस क्लियर तो ये जिनसा से कही क्यों मानक टुवर्ड्स गवर्नमेंट एम्प्लॉय तो ये कथा कही तुम्हें कांग्रेस प्रति मानने गोटे तुम हो विश्वासटा देखाओ है तो ये सब जिन बहुत रही आहरी भी तुम्हें देख से तुम्हें जी तुम लॉर्ड वावेल जो थी कहली तो से कमांडर चीफ इन थे कमांडर इन चीफ थे सी कही गोटे गोटे स्पन्टेनियस रिवल्यूशन मानने लगिकिना जेटा रही था तो पूर्वर जमी तुम होता है 1858 टाइप 57 टाइप तो सीठी जमीका गोटे होता है तो ये गोटे से भाया स्पन्टेनियस तुम हो मुमेंट कथा कही क्लीयर माइंड रे सब जिन जो गुड़ा कहूँ रही दरकार आई समय तुम्हें जी देख ग्वालियर टैंक ठाई महिला मानक जमीक कम कह अरुणा आसपल्ली हाँ ये देख लिखाई थो हाँ देख गोटे फास्ट थिंग देख विशेषकर महिला मानक वोमेन मानक मैंने देख वोमेन मैंने बेस टेनसन देते ब्रिटिश मानक यही आंदोलन में है तो देख से जिते महिला मैंने राली में थी बेले तो गिरफ्त करवा एक्चुअली बहुत कष्ट गोटे टफ थी तो से जिनस है तो सीठी जी देख अरुणा आसपल्ली अरुणा आसफ
ଅଲି ଶୁଣିଛ ନାମ ହେଲା। ତ ଇଏ ହେଉଛି ଆନଫ୍ଲୋର କରିଥିଲେ ହେଉଛି ତୁମର କ'ଣ ଇଣ୍ଡିଆନ ଫ୍ଲାଗକୁ, ଇଏ ଗୋଟେ କ୍ୱେଶ୍ଚନ ଆସେ। ଆଉ ଉଷା ମେହେତା କଥା ଆସେ, ଉଷା ମେହେତା ତୁମେ ଜାଣିଛ ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ କଥା ଯେତେବେଳେ ତୁମର ହେଉଛି କରିଥିଲେ ହେଲା, ତ ସେଠି ଆହୁରି ବି ତାଙ୍କ ସାଙ୍ଗରେ ଥିଲେ ବଲ୍ଲଭ ଭାଇ ଇଏ ଥିଲେ, ଆହୁରି ହେଉଛି ବାବୁ ଭାଇ ଠାକୁର ଥିଲେ, ଆହୁରି ବିଭିନ୍ନ ପ୍ରକାର ତୁମର ଥିଲେ, ଚନ୍ଦ୍ରକାନ୍ତ ତେଜଭରି ହେଲେ, ତ ବିଭିନ୍ନ ପ୍ରକାର ଥିଲେ ହେଲା। ତ ସେସବୁ ଆଉ ଏଠି ଡିସ୍କସ୍ କରୁନି, ଆଶା କରୁଛି ଯଦି ବି ଯେଉଁଗୁଡ଼ା ନ ରହିବ ତ ଏମ୍ ସି କ୍ୟୁ ଥରେ କଭର କରିଦିଆଯିବ, ବୁଝିହେଉଛି। ତ ପଚାରିବି ତୁମର କିଏ ଭାଇକା ଜି କାମା କିମ୍ବା ଅଭିନବ ଭାରତ ସୋସାଇଟି, ଏସବୁ ଜିନିଷ ଅଛି, ତ ବେଶ ଜିନିଷ ତୁମେ ବି ତ ଜାଣିଥିବ। ଆଉ ଗୋଟେ କଥା ଶୁଣ, ଟାଟା ଷ୍ଟିଲ୍ ତୁମର ସେହି ସମୟରେ ଏମିତି ହେଇଥିଲା ସିଚୁଏସନ୍, ଟାଟା ଷ୍ଟିଲ୍ ତୁମର ହେଉଛି 13 ଦିନ ପାଇଁ ବନ୍ଦ ହେଇଥିଲା। ଟାଟା ଷ୍ଟିଲ୍ କେବେ ହେଇଥିଲା କ'ଣ ନାହିଁ ସେଇପାଇଁ ସିଙ୍କ୍ରୋନିୟସ୍ ତୁମର ହେଉଛି ଯେଉଁ ଲେକ୍ଚର୍ ନେଇକିନା ଆସିଛି ତୁମେ ଦେଖିବ ଇଣ୍ଡିଆନ୍ ଜିଓଗ୍ରାଫିର ଇଣ୍ଡଷ୍ଟ୍ରି ଚାପ୍ଟର କାଲି ପ୍ଲେ ଅପଲୋଡ଼ କରିଥିଲି, ତ ସେଇ ଲେକ୍ଚର୍ ହେଉଛି ଦେଖିବ ସେଠି ମୁଁ ଇଣ୍ଡଷ୍ଟ୍ରି ବିଷୟରେ ସେ ବ୍ୟାକ୍ଗ୍ରାଉଣ୍ଡରେ କହିଛି ସେ ଏମ୍ସିକ୍ୟୁ ଭିତରେ ହେଲା। ତ ଟାଟା ଷ୍ଟିଲ୍ କଥା ବି ସେଠି କୁହାହେଇଥିବ, ଟିସ୍କୋ କଥା କହିଥିଲି ହେଲା। ତ 13 ଦିନ ପାଇଁ ଯାହା ବି ହେଉ ସେଇଟା ବନ୍ଦ କରିଦିଆ ହେଇଥିଲା ସେଠି ହେଲା। ଆହୁରି ହେଉଛି ବି ବହୁତ ଯଦି ଦେଖିବ, ଆଉ ଲାଷ୍ଟରେ ତୁମର ମହାତ୍ମା ଗାନ୍ଧୀକୁ ଲାଷ୍ଟରେ କ'ଣ କରିଦିଆ ହେଇଥିଲା ନା ୱାନ୍ ଟାଇପ୍ ତୁମର ଆଗା ଖାଁ ପ୍ୟାଲେସ୍କୁ ହେଉଛି ପଠାଇ ଦିଆ ହେଇଥିଲା, ବୁଝିହେଉଛି। ତ ନଜରବନ୍ଦୀ ଫଞ୍ଜରବନ୍ଦୀ ରୋକିନ ଜବାହରଲାଲ ନେହେରୁକୁ ତୁମେ ଯେମିତି ଜାଣିଥିବ ଅହମ୍ମଦନଗର କିଲ୍ଲାକୁ ପଠାଇ ଦିଆ ହେଇଥିଲା, ସରୋଜିନୀ ନାଇଡ଼ୁକୁ ମଧ୍ୟ ଆଗା ଖାଁରେ ଦିଆ ହେଇଥିଲା। ତ ଏସବୁ ଜିନିଷ ତ ବେଶ ତୁମେ ଜାଣିଥିବ, ବୁଝିହେଉଛି। ଆଉ ହେଉଛି ପାରାଲାଲ୍ ଗଭର୍ଣ୍ଣମେଣ୍ଟ ଚାଲିଥିଲା କେଉଁ କେଉଁ ଜାଗାରେ, ବାରମ୍ବାର କ୍ୱେଶ୍ଚନ୍ ପଚାରେ, ତୁମେ ଏଇ ଜିନିଷଟା ହେଉଛି ମାଇଣ୍ଡରେ ରଖ। ପାରାଲାଲ୍ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଜାଗାରେ, ହଁ ପାରାଲାଲ୍ ଗଭର୍ଣ୍ଣମେଣ୍ଟ, ତ ପାରାଲାଲ୍ ଗଭର୍ଣ୍ଣମେଣ୍ଟ ଯଦି ଦେଖିବ କେଉଁ କେଉଁ ଜାଗାରେ ଚାଲିଥିଲା, ମାନେ ୱାନ୍ ଟାଇପ୍ ଅଫ୍ ଚାରିଟା ପ୍ଲେସ୍ରେ ଚାଲିଥିଲା। ତୁମେ ଯଦି ବାଲିଆ, ବାଲିଆ ୟୁପିରେ ଯେଉଁ କହୁଛ, ଆଣ୍ଡାର ହେଉଛି ତୁମର କ'ଣ ଚତୁର ପାଣ୍ଡେ ନା ଗୋଟେ ତାଙ୍କ ନାମଟା କ'ଣ ଥିଲା ହେଲା। ଆଉ ହେଉଛି ସାତାରା, ସାତାରାଟା ମନେ ରଖିବ ହେଉଛି ମହାରାଷ୍ଟ୍ରର ଯେଉଁ ହେଲା ପ୍ରତି ସରକାର ଯେଉଁ କୁହାଯାଏ, ତ ସାତାରାରେ ଚାଲିଥିଲା। ଆଉ ହେଉଛି ତମଲୁକ, ତମଲୁକ ବେଙ୍ଗଲ ଜାଣିଛ ସବୁ, ଜାତୀୟ ସରକାର ଯେଟା କୁହାହେଉଥିଲା ଆମ ତାଙ୍କୁ ସେଇ ଜିନିଷଟାକୁ ହେଲା। ଆଉ ହେଉଛି ତୁମର ତାଳଚେର, ଆମର ଓଡ଼ିଶାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତାଳଚେର, କ୍ଲିୟର। ତ ଏଇ ଜାଗାରେ ହେଉଛି ତୁମର କ'ଣ ଚାଲିଥିଲା ନା ପାରାଲାଲ୍ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ଏଇଠି ବି ତୁମର କ୍ୱେଶ୍ଚନ୍ କ୍ଲିକ୍ କରେ, ବୁଝିହେଉଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିବ ତୁମେ ଦେଖିବ, ଆହୁରି ବି ଯେମିତି ଦେଖ ସେଠି ଖାଲି ଲିଡର କେଉଁ ମନେ ଥିଲା, ଅରୁଣା ଅଶୋକ, ସୁଚିତ୍ରା କିରପାଣି, ଉଷା ମେହେତା, ରାମ ମନୋହର ଲୋହିଆ, ଜେପି ଯେଉଁ କହୁଛ ତୁମ ଜୟପ୍ରକାଶ ନାରାୟଣ, ବିଜୁ ପଟ୍ଟନାୟକ, କ୍ଲିୟର। ତ ବିଭିନ୍ନ ପ୍ରକାର ସବୁ ଏଠି ଥିଲେ, ତ ତାଙ୍କ ନାମ ମନେ ରଖିବା ଦରକାର। ଜେପି ହଁ ଜୟପ୍ରକାଶ ନାରାୟଣ ଜେପି ଯାହା କହୁଛ, ତ ଇଏ ଗୋଟେ ହେଉଛି ଥିଲା ନା, ଇଏ ହେଉଛି ତୁମେ ଜାଣିଥିବ ତ ସମସ୍ତେ, ଏଇଟା ମୁଁ ଆଉ କିଛି କହିବି, ଯେଉଁ ଆଜାଦ ଦସ୍ତା ଯେଉଁ ତୁମର ଏଇଟା ହେଉଛି ସେ କରିଥିଲେ, ୟୁଥ୍ମାନଙ୍କୁ ସେ ଟ୍ରେନ୍ କରୁଥିଲେ ଗରିଲା ତୁମର ୱେଲଫେୟାର ପାଇଁ ହେଲା। ତ କିଏ କରୁଥିଲେ ଏଗୁଡ଼ିକୁ ବି ପଚାରି ଦେଇଥାଏ, ତ ସେସବୁ ଜିନିଷ ଆଇ ହୋପ୍ ଜାଣିଥିବ, ତ ଏଇଠି ଏକ୍ସଟ୍ରା କିଛି କହିବାର ନାହିଁ। ତ ନେକ୍ସଟ ଦେଖ, ଆଚ୍ଛା ଯେତେବେଳେ ମୋତେ ଗୋଟେ କଥା କହ, ଯେତେବେଳେ ଲିଡର ଗୋଟେ ଗୋଟେ ମୁଭମେଣ୍ଟର ଯେତେବେଳେ ତୁମେ ଶୁଣିଥିବ ହେଲା, ଗୋଟେ ଲିଡର ଯେତେବେଳେ ତୁମର ୱାନ୍ ଟାଇପ୍ ଯଦି ଆରେଷ୍ଟ ହେଇଯିବ କିମ୍ବା ଲିଡର ଯେତେବେଳେ ମୁଭମେଣ୍ଟର ନଥିବ କ'ଣ ହେବ, ଗୋଟେ ଇନ୍ଷ୍ଟ୍ରକ୍ସନ୍ ଠିକ୍ଠାକ୍ ମିଳିବ କି? ଠିକ୍ଠାକ୍ ମିଳିବନି, ଯାହାଫଳରେ ଲୋକମାନେ ଫ୍ରଷ୍ଟ୍ରେଟେଡ଼୍ ହେଇକିନା ଭଙ୍ଗାରୁଜା ଭଙ୍ଗାରୁଜା କରିବେ। ତ ଅଭିଅସ୍ଲି ସେଇ ଜିନିଷ ହେଇଥିଲା, ବୁଝିହେଉଛି। ସେମାନେ କ'ଣ କରିଥିଲେ ନା ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହେଉ, ପୋଲିସ ଷ୍ଟେସନ୍ ହେଉ, ପୋଲିସ ଅଫିସ୍ ହେଉ, ରେଲୱେ ହେଉ, ଏଇସବୁ ଜିନିଷ ଡେଷ୍ଟ୍ରୟ କରିଦେଇଥିଲେ, ତୁମର ହେଉଛି ତୁମର ଟେଲିଗ୍ରାଫ ଲାଇନ୍ କିମ୍ବା ରେଲୱେ ଲାଇନ୍ ଏଇସବୁ ପ୍ରାୟ ହେଇଥିଲା ହେଲା। ତ ସେମିତି ବି କହିପାରିବାନି ଯେ ଏଇଟା ହେଉଛି ଆମର ଭାଇଲେନ୍ସ ପ୍ଲସ୍ ମିକ୍ସ, ଦେଖିବା ଯଦି ଆମେ ଭାଇଲେନ୍ସ ପ୍ଲସ୍ ନନ୍ ଭାଇଲେନ୍ସର ମିକ୍ସଚର୍ଟା ଥିଲା ୱାନ୍ ଟାଇପ୍ ଆନ୍ଦୋଳନଟା, ବୁଝିହେଉଛି। ତ ଦେଖିବ ଏଇସବୁ ଜିନିଷ କହିଦେଲି ହେଲା, ତ ବେଶ ବେଶ ଜିନିଷ କହିଦେଲି। ଆଉ ଯେଉଁଗୁଡ଼ା ତୁମର କ୍ୱେଶ୍ଚନ୍ ଯେଉଁଗୁଡ଼ା କ୍ଲିକ୍ କରେ, ଆଉ ବେସିକ୍ ଜିନିଷ ତ ତୁମେ ଜାଣିଥିବ, ଆଇ ହୋପ୍ କେଉଁ ଜେଲ୍ରେ ନେଇକିନା ତାକୁ ବନ୍ଦୀ କରାହେଇଥିଲା, କ'ଣ କରାହେଇଥିଲା, ତ ଆଗା ଖାପେଲେ ତୁମେ ସବୁ ଏହା ଜାଣିଥିବ ହେଲା। ଅପରେସନ୍ ତୁମର ଦେଖ, ଫାଷ୍ଟିଂ ବି ଗୋଟେ ଆସିଥିଲା, ଅପରେସନ୍ ତୁମେ ଶୁଣିଥିବ ଯେତେବେଳେ କ୍ୱେଶ୍ଚନ୍ କରିବି, ଅପରେସନ୍ ରୁବିକନ୍ କ'ଣ ଥିଲା ଏଇ ଆନ୍ଦୋଳନ ରିଲେଟେଡ଼, ବୁଝିହେଉଛି। ଏ ଭିତର ଜିନିଷ ସବୁ ତ ତାର ପରେ ଆଉ କ'ଣ ଡିସ୍କ୍ରାଇବ୍ କରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଲୁଇସ୍ ଫିସର, ଲୁଇସ୍ ଫିସର ଯେ ବାୟୋଗ୍ରାଫର ଅଫ୍ ମହାତ୍ମା ଗାନ୍ଧୀ, କ୍ଲିୟର, ଆମେରିକାନ୍ ଜର୍ଣ୍ଣାଲିଷ୍ଟଟା ଥିଲେ। ତ ଏଇ ତାଙ୍କ କଥା ମନେ ରଖିବ ଏଇ ଆନ୍ଦୋଳନ ବିଷୟରେ କହୁଛି ଯେତେବେଳେ, ବୁଝିହେଉଛି। ତ ଆଇ ହୋପ୍ ବୁଝିପାରୁଥିବ ହେଲା। ତ କମ୍ୟୁନିଷ୍ଟ ବି ମଧ୍ୟ ଏଇ ମୁମେଣ୍ଟକୁ ଅପୋଜ୍ କରିଥିଲା, ଏସବୁ ବିଭିନ୍ନ ଜିନିଷ ଅଛି। ତ ହିନ୍ଦୁ ମହାସଭା ଯେମିତିକା ତୁମେ ଜାଣିଥିବ ନିନ୍ଦା କରିଥିଲା କ୍ୱିଟ୍ ଟୁ ଇଣ୍ଡିଆ ମୁମେଣ୍ଟକୁ, ପଚାରେ କ୍ୱେଶ୍ଚନ୍ ଯେ ଇଏ ହିନ୍ଦୁ କେଉଁ ଏମାନଙ୍କ ଭିତରେ ଚାରିଟା ଅପସନ୍ ଦେଇଥିବ, କେଉଁ ସଂଘଟା କ୍ୱିଟ୍ ଇଣ୍ଡିଆ ମୁମେଣ୍ଟକୁ ତୁମର ହେଉଛି ନିନ୍ଦା କରିଥିଲା, କଣ୍ଡେମ୍ଡ କହିଥିବ। ତ ତାହେଲେ ତୁମେ କ'ଣ କରିବ ନା ଆରାମରେ ହିନ୍ଦୁ ମହାସଭା ମାରିବ ହେଲା। ତ ଆହୁରି ସି ରାଜା ଗୋପାଳଚାରୀ ହେଉଛି ପାର୍ଟିସିପେଟ୍ କରିଥିଲେ ନା ନାହିଁ ବୋଲି, ହଁ ଏଇଠି ସି ରାଜା ଜୀ
ସି ରାଜାଜୀ ପାର୍ଟିସିପେଟ୍ କରିଥିଲେ ନା ନାହିଁ ବୋଲି କୋଶ୍ଚନ୍ ଆସେ, କ୍ଲିୟର? ତ ପାର୍ଟିସିପେଟ୍ କରିନଥିଲେ, ତ ଅଛି ବିଭିନ୍ନ ପ୍ରକାର ଯେମିତି। ତାପରେ ସିଆର୍ ପ୍ଲାନ୍ ଯେତେବେଳେ କହିବି କହିବି, ତ ଲେନ୍ଦି ହେଇଯିବ ଲେକ୍ଚର, ତ ଆଉ ଗୋଟେ ଲେକ୍ଚର୍ ଆଇ ହେବ ନେବି, ହେଲା? ତ ସେଇଠି କଲା ପରେ ନେକ୍ସଟ ଯେତେବେଳେ ଆସିବ ତୁମର ହେଉଛି, ଦେଖ କହିଦେଉଛି, ସୋସିଆଲ୍ ରିଲିଜିୟସ୍ ମୁଭମେଣ୍ଟ, ତାପରେ ବହୁତ ଇମ୍ପୋର୍ଟାଣ୍ଟ, ସେଇଠି ତୁମେ ଜାଣିପାରୁଥିବ, ନହେଲେ କିଏ କ'ଣ ନ୍ୟୁଜ୍ ପେପର୍ ନେଖିଦେଲା, କିଏ କ'ଣ ଏଇ କରିଦେଲା, କିଛି ସେଇଗୁଡ଼ା ବାରମ୍ବାର ପଢ଼ୁଥିବ, ଗୋଟେ ପଟେ ପଢ଼ି ପଢ଼ି ଯାଉଥିବ, ବୁଲି ବୁଲି ଯାଉଥିବ, ତାକୁ ଗୋଟେ ସିକ୍ୱେନ୍ସ ୱେରେ କହିଦେଲେ ତୁମ ମାଇଣ୍ଡ ରହିଯିବ, ସେ ସବୁ କୋଶ୍ଚନ୍ ଯେଉଁ ଜାଗାରେ ଆସୁଛି ବାସ୍ କାମ ହେଇଯିବ। ଓକେ, ତ ଆଶା କରୁଛି ହେଉଛି ଭଲ ଲାଗିଥିବ ଲେକ୍ଚର। ଓକେ, ଯଦି ଭଲ ଲାଗିଥାଏ ତାହେଲେ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଦେନ୍ ଥ୍ୟାଙ୍କ୍ସ ଫର୍ ୱାଚିଂ, ଟେକ୍ କେୟାର, ବାଏ ବାଏ।